ଟାଙ୍କି ଅଛି। ଘର ଆଗରେ ପାଇପ୍ ବିଛା ଯାଇଛି। ପାଇପ୍ଲାଇନ୍ ପ୍ରତ୍ୟେକ ଘରକୁ ସଂଯୋଗ କରାଯାଇଛି। ହେଲେ ଘରେ ପାଣି ପାଉନାହାନ୍ତି ଲୋକେ। ପୁରୁଣା ମୋଟର ବ୍ୟବହାର ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଗଜପତି କାଶୀନଗର ଏନ୍ଏସିରୁ ଏଭଳି କିଛି ଅଭିଯୋଗ ଆସିଛି। ବସୁଧା ଯୋଜନା ମାଧ୍ୟମରେ 3 କୋଟି ଟଙ୍କା ବ୍ୟୟ ମଞ୍ଜୁରରେ ଲୋକଙ୍କୁ ପାଣି ଯୋଗାଇବାକୁ ଯୋଜନା କରାଯାଇଛି। 2019 ମସିହାରୁ ଯୋଜନା କରାଯାଇଥିଲେ ମଧ୍ୟ ଏବେ ସୁଦ୍ଧା କାର୍ଯ୍ୟକାରୀ ହୋଇପାରିନାହିଁ। କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ 9700 ଲୋକଙ୍କ ଘରେ ଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିଥାନ୍ତା। କିନ୍ତୁ ସେହି ପୁରୁଣା ମୋଟର ଓ ଟାଙ୍କିରୁ ପାଣି ଛଡ଼ାଯାଉଥିବା ଯୋଗୁଁ ସମସ୍ତଙ୍କୁ ପାଣି ମିଳିବା ସମ୍ଭବ ହୋଇପାରୁନାହିଁ। ଆମ ଗାଁ ଆମ ଉନ୍ନତି ବୋଲି ନବୀନ ବାବୁ କହୁଛନ୍ତି, ପାଣି ୱାଟର ଟ୍ୟାଙ୍କ ପୁରା ଗାଁ ପୁରା ବୋର୍ଡ ଯାକ ମାରିଦେଇଛନ୍ତି ପାଣି ପୁରା ଭର୍ତ୍ତି ବୋଲି। ଆମ ଗାଁକୁ ପୁରା ପାଣି ନାହିଁ। ପ୍ରାୟ ଆମର ୱାଟର ଟ୍ୟାଙ୍କ ଖୋରିକି 2 ବର୍ଷ ହେଲା ହେଇଛି। ପୁରା 20% କାମଟା ଇଣ୍ଟେକ୍ସ କାମ ବୋଲି କହୁଛନ୍ତି, ତାଙ୍କେ ଇଣ୍ଟେକ୍ସ କାମ ଏପର୍ଯ୍ୟନ୍ତ ହେଇନି। ଫିଲ୍ଟର ପାଣି ତାଙ୍କେ ହେଉଛନ୍ତି ନବୀନ ବାବୁ। ଫିଲ୍ଟର ପାଣି ହେଉଛି ଗ୍ଲାସରେ ପକେଇକି ଫିଲ୍ଟର ତାଙ୍କୁ ଦେବେ। ଆମେ ହେଉଛୁ ବାଟିଆର ପାଣି ଯାଇକି ପିଉଥୁ। ଆମେ ନଦୀ ପାଖକୁ ଯାଇକି ଗୋଟେ ଝରଣା କରିକି ସେ ପାଣି ପିଉଥୁ। ଆଉ ନବୀନ ବାବୁକୁ ଦୁଶୁନି, କାଶୀନଗର ବିଷୟରେ କା ଦୁଶୁନି, ସାରା ପୁରା ଦୁଶୁନି। ଅଧିକାରୀଙ୍କ ପାଖକୁ ଗଲି, ଆଉ ନେତାମାନଙ୍କ ପାଖକୁ ଗଲି, ଆଉ ସମସ୍ତେ ଜାଣିଛନ୍ତି କ'ଣ ପ୍ରୋବ୍ଲେମ ବୋଲି। ସେ ପ୍ରୋବ୍ଲେମଟା କେହି ମାନେ ମଧ୍ୟ ଦେଖିକି ପଳାଉଛନ୍ତି ନା, ସାଲୁ କରୁନାହାନ୍ତି ଲୋକ, ବଡ଼ ହଇରାଣ ହେଉଛି। ଏନି ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଅନ୍ୟପଟେ ଯେଉଁ ଠିକାଦାରଙ୍କୁ ବ୍ଲାକ୍ଲିଷ୍ଟ କରାଯାଇଛି ଏବଂ ତାଙ୍କ ବଦଳରେ ଆଉ ଏକ ଠିକାଦାର ଆସି ସେହି କାମକୁ ସମ୍ପୂର୍ଣ୍ଣ କରିବେ ବୋଲି କହିଛନ୍ତି କାଶୀନଗର ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର। 2.5 କ୍ରୋର ହେଇଥିଲା, 1.46 ଏକ୍ସପେଣ୍ଡିଚର ହେଇଛି, ଆଉ ବାକି ସେ କଣ୍ଟ୍ରାକ୍ଟର ସେ କାମ କରିନି, ତା ନାଁରେ ଲେଖା ହେଇଛି, ତାକୁ ବ୍ଲାକ୍ଲିଷ୍ଟ କରାହେଇଛି। ତାକୁ ଚେଞ୍ଜ କରିକିରି ଏବେ ନୂଆ ଆଉଥରେ କରାହେବ, ପେଣ୍ଡିଂ ୱାର୍କ ଯାହା ପରେ କରାହେବ। ତେବେ ଏ ଦିଗରେ କେବେ ବିଭାଗୀୟ ଅଧିକାରୀ ହସ୍ତକ୍ଷେପ କରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।